ସାର୍ କଣ ବନଉଛନ୍ତି ଆଜି ଆପଣ? ଛତୁ କଷା ନା ତରକାରୀ? ଘରକୁ ଗେଷ୍ଟ ଆସିଲେ ଗେଷ୍ଟ ଖାଆନ୍ତି, କିନ୍ତୁ ଆଜି ଗେଷ୍ଟ ଆସିଛନ୍ତି ରୋଷେଇ କରି ଖାଇବେ। ଏଇଟା ମସଲା କଷା ହଉଛି ଆମ ଘରେ, ଛତୁ ଭଜା ଅଛି, ମସଲା କଷା ପଡ଼ିବ। ଇଏ ବଡ଼ ଦିଦି ହେଲା। ଏ କଣ ଖାଉଛୁ? କଣ ଖାଉଛୁ? କଣ ପୁରିଛି ବାଟରେ? ହାଇ ନାଇଁ କିଛି ପୁରେଇନି। वीडियो चलची। मानुच एलु बाबा से कौन वाव कौच कहीदे से आसे आसे बाबा धीरे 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 की झाड़ केते स्पीड रे थाइला ता बाबा पाखु आसीबनी से